ବିଧାନସଭା ନିର୍ବାଚନ ପାଇଁ ହରିୟାଣାରେ ସରଗରମ ହୋଇଛି ରାଜନୈତିକ ବାତାବରଣ। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବାରେ ଲାଗି ପଡ଼ିଛନ୍ତି ବିଭିନ୍ନ ଦଳ। ହ୍ୟାଟ୍ରିକ୍ ଲକ୍ଷ୍ୟରେ ଥିବା ଶାସକ ବିଜେପି ଏଥର ନିର୍ବାଚନରେ ସମ୍ପୂର୍ଣ୍ଣ ନୂଆ ରଣନୀତି ସହ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଥିବା ଜଣାପଡ଼ୁଛି। ରାଜ୍ୟର ଅଣଜାଟ ଓ ଦଳିତ ଭୋଟରଙ୍କ ଉପରେ ବିଜେପି ଏଥର ଫୋକସ୍ କରିପାରେ। କୁହାଯାଉଛି ଯେ ବିଜେପି ଏଥର ଜାତି ସମୀକରଣକୁ ମଧ୍ୟ ଧ୍ୟାନରେ ରଖି ଟିକେଟ୍ ବଣ୍ଟନ କରିବ, କାରଣ ଜାତି ଭିତ୍ତିକ ଜନଗଣନା ଦାବି କରି ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ଭୋଟ୍ ହାତେଇବା ଲକ୍ଷ୍ୟରେ ରହିଛି କଂଗ୍ରେସ। ଆଉ କଂଗ୍ରେସ ରଣନୀତିର ଜବାବ ପାଇଁ ବିଜେପି ମଧ୍ୟ ଓବିସି ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ପ୍ରୟାସ କରୁଛି। ଲୋକସଭା ନିର୍ବାଚନ ପୂର୍ବରୁ ଜଣେ ଓବିସି ନାଏବ ସୈନିଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ଏ ନେଇ ସଙ୍କେତ ଦେଇସାରିଛି। ବିଜେପି ପ୍ରାର୍ଥୀ ତାଲିକାରେ ଓବିସିଙ୍କ ପ୍ରାଧାନ୍ୟ ରହିବା ନେଇ ଚର୍ଚ୍ଚା ହେଉଛି। ଅନେକ ମନ୍ତ୍ରୀ ଓ ବିଧାୟକଙ୍କ କଟିବ ଟିକେଟ୍। ରାଜନୀତିରେ ପରିବାରବାଦର ବିରୋଧ କରି ଆସିଥିବା ବିଜେପି ଏଥର ହରିୟାଣା ନିର୍ବାଚନରେ କିଛି ନେତାଙ୍କ ପୁଅ ଝିଅଙ୍କୁ ଟିକେଟ୍ ଦେଇପାରେ। ହେଲେ ବିଜୟ ସମ୍ଭାବନା, ଲୋକପ୍ରିୟତା ଓ ଜାତିଗତ ସମୀକରଣକୁ ଦୃଷ୍ଟିରେ ରଖି ହିଁ ବିଜେପି ଟିକେଟ୍ ଦେବ। ସମ୍ଭାବ୍ୟ ସରକାର ବିରୋଧୀ ହାୱାର ମୁକାବିଲା ପାଇଁ ଅନେକ ବିଧାୟକ ଓ କିଛି ମନ୍ତ୍ରୀଙ୍କ ଟିକେଟ୍ ଏଥର କଟିପାରେ। କଂଗ୍ରେସ ହୁଡ଼ା ବନାମ ଶୈଳଜା ଶିବିର ଛକାପଞ୍ଜା। ବିଧାନସଭା ନିର୍ବାଚନ ପାଇଁ ରଣନୀତି ଚୂଡ଼ାନ୍ତ କରିବାରେ ବ୍ୟସ୍ତ କଂଗ୍ରେସ। ଲୋକସଭା ନିର୍ବାଚନରେ ହରିୟାଣାର 10 ଆସନରୁ 5ଟିରେ ବିଜୟୀ ହୋଇଥିବାରୁ କଂଗ୍ରେସର ମନୋବଳ ଦୃଢ଼ ରହିଛି, କିନ୍ତୁ କଂଗ୍ରେସ ପାଇଁ ମୁଣ୍ଡ ବ୍ୟଥା ହୋଇଛି ଦଳୀୟ ଗୋଷ୍ଠୀ କନ୍ଦଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡ୍ଡା ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ କୁମାରୀ ଶୈଳଜା ଗୋଷ୍ଠୀ ମଧ୍ୟରେ ଛକାପଞ୍ଜା କଂଗ୍ରେସ ହାଇକମାଣ୍ଡଙ୍କୁ ଚିନ୍ତାରେ ପକାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡ୍ଡା ଓ ତାଙ୍କ ସାଂସଦ ପୁଅ ଦୀପେନ୍ଦ୍ର ଏଥର ନିର୍ବାଚନରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରେସ୍ରେ ଅଛନ୍ତି, କିନ୍ତୁ କୁମାରୀ ଶୈଳଜା ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ନିଜକୁ ଉପସ୍ଥାପନା କରି ହୁଡ୍ଡା ଶିବିରକୁ ଚ୍ୟାଲେଞ୍ଜ କରିଛନ୍ତି। ଏଣେ ବରିଷ୍ଠ ନେତା ରଣଦୀପ ସିଂ ସୂର୍ଯ୍ୟେୱାଲା ବିଧାନସଭା ନିର୍ବାଚନ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଥିବାରୁ କଂଗ୍ରେସର ଚିନ୍ତା ବଢ଼ିଯାଇଛି। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଅକ୍ଟୋବର 1ରେ ଗୋଟିଏ ପର୍ଯ୍ୟାୟରେ ହିଁ ଭୋଟ୍ ନିଆଯିବ। ଅକ୍ଟୋବର 4 ତାରିଖରେ ଭୋଟ୍ ଗଣତି ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।